ସିଏ ଲାଷ୍ଟ 10 ଇୟର୍ସ ପାର୍ଲାମେଣ୍ଟରେ ଯାହା କରୁଥିଲେ, ସେ ଗୋଟେ କ୍ୟାପ୍ଟିଭ ଅପୋଜିସନ ହିସାବରେ ବିହେଭ୍ କରୁଥିଲେ ଏବଂ ସବୁ କ୍ଷେତ୍ରରେ ବିଜେପିକୁ ସମର୍ଥନ ଦେଇ ଆସୁଥିଲେ। ସେ ବି ନିଜେ ଆଡମିଟ୍ କରିଛନ୍ତି ଏବଂ ଏମାନେ ବି, ସାରା ଦେଶ ଦେଖିଛି, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ତାଙ୍କ ପଲିଟିକାଲ ପୋଜିସନକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବୋଲି ମୁଁ ଯେତିକି ତାଙ୍କର ଯେଉଁ ରିଜଲ୍ୟୁସନ ହେଇଛି ଯେ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବୁ ଏବଂ ବିରୋଧୀ ପକ୍ଷର ଭୂମିକା ଗ୍ରହଣ କରିବୁ। ତଥାପି ସେଥିରେ କ୍ଲାରିଟି ନାହିଁ ଯେ ବିଜେପିକୁ ସିଧାସଳଖ ଭାବେ ବିଜେପିର ନୀତିକୁ ବିରୋଧ କରୁଛନ୍ତି କି ନାହିଁ। କେତେ କାର୍ଯ୍ୟକୁ ହୁଏତ ବିରୋଧ କରିପାରନ୍ତି, କିନ୍ତୁ ନୀତିଗତ ଭାବେ ବିଜେଡି ବିଜେପିକୁ ବିରୋଧ କରିବ କି ଆଗାମୀ ଦିନରେ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ବିଜେଡି ସ୍ପଷ୍ଟ ନୁହେଁ। ମୁଁ ଭାବୁଛି ହୁଏତ ଧୀରେ ଧୀରେ ସେମାନେ ସେ ଦିଗରେ ଆଗଉଛନ୍ତି ଏବଂ ଖୁବ୍ ଶୀଘ୍ର ବିଜେଡି ତାଙ୍କର ରାଜନୀତିକ ସଂକଳ୍ପ କ'ଣ vis-a-vis BJP, ସେ ସମ୍ପର୍କରେ ସେମାନେ ସ୍ପଷ୍ଟ କରିବେ ବୋଲି ମୁଁ ଆଶା କରୁଛି।